ହ୍ୟାଲୋ ଭାଇମାନେ, ଯଦି ଆପଣମାନେ ବି ଯଦି ଫରେଷ୍ଟ ଫାୟାରମ୍ୟାନ୍ କାଜେ ପକେଇଛନ୍ ଆର୍ ପ୍ରିପାରେସନ୍ କରୁଛନ୍, ତ ଆପଣମାନଙ୍କର କାଜେ ଏଇ ଭିଡ଼ିଓଟା। ମୁଇଁ ଆପଣମାନକେ ଆଜି ଓଡ଼ିଶାନେ କେନ୍ଟା କାଣା ବୋଲି କହିସନ୍, ତ ସେନର୍ ଜିକେ ବିଷୟରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କର୍ମି। ତ ଭିଡ଼ିଓକେ ପୁରା ଦେଖୁନ୍। ଫାର୍ଷ୍ଟ ଅଛେ, ଓଡ଼ିଶାର ଶଙ୍ଖ କ୍ଷେତ୍ର ବୋଲି କେଉଁ ଜାଗାକୁ କୁହାଯାଏ? ପୁରୀ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ବୈତରଣୀ। ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? କୋଣାର୍କ। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ମହାଙ୍ଗା। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ବରଗଡ଼। ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଚିଲିକା। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଦାରିଙ୍ଗବାଡ଼ି। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଭୁବନେଶ୍ୱର। ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ରାଉରକେଲା। ଓଡ଼ିଶାର ଭଞ୍ଜ ବିହାର କେଉଁଠି? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଗଦା କ୍ଷେତ୍ର କେଉଁଠି? ଯାଜପୁର। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି? କେନ୍ଦ୍ରାପଡ଼ା। ତାପରେ ଓଡ଼ିଶାର କୈଳାସ କେଉଁଠି? କପିଳାସ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ପୁରୀ, ଭୁବନେଶ୍ୱର ଆଉ କୋଣାର୍କ। ଓଡ଼ିଶାର ଜ୍ୟୋତି ବିହାର କେଉଁଠି? ସମ୍ବଲପୁର। ଓଡ଼ିଶାର କଳା ପାହାଡ଼ କୋଣାର୍କ, ସରି, ଓଡ଼ିଶାର କଳା ପାଗୋଡ଼ା କୋଣାର୍କ ସୂର୍ଯ୍ୟ ମନ୍ଦିର। ଓଡ଼ିଶାର ଧଳା ପାଗୋଡ଼ା ଜଗନ୍ନାଥ ମନ୍ଦିର। ଓଡ଼ିଶାର ଶବର କ୍ଷେତ୍ର କୋରାପୁଟ। ଓଡ଼ିଶାର ଭାତ, ସରି, ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି? ଜଗତସିଂହପୁର। ଓଡ଼ିଶାର ବ୍ୟାସ କ୍ଷେତ୍ର କେଉଁଠି? ରାଉରକେଲା। ତ କେନ୍ଟା କାଣା କ୍ୱେଶ୍ଚନ୍ ତ ଏତ୍କି ଏକା ଥିଲା। ଯଦି ଆପଣମାନଙ୍କର କାଜେ ମୁଇଁ ବି ଆରୁ କେତେ କେତେଟା ଯେନ୍ଟା ମାନେ ଲେଖୁଛେ ଇମ୍ପୋର୍ଟାଣ୍ଟ ରହିବା, ସେ ବିଷୟରେ ଜିକେ ଆନମି, ମୋର୍ ନିଜର କପିରୁ ମୁଇଁ ଯେନ୍ଟାକି ପ୍ରିପାରେସନ୍ କରିଛି, ଯେନ୍ଟା ଘୁଷାଘୁଷି କରିଛେ, ସେ ବିଷୟରେ ଏକା ଆନମି। ତ ଏଇ କ୍ୱେଶ୍ଚନ୍ ମାନେ ନେକ୍ସଟ ମୁଇଁ ଭିଡ଼ିଓରେ ଡିସ୍କସ୍ କରମି। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥନ୍।